ଏଇଟା ପହିଲା ଆମ ରସନ୍, ଏଇଟା ଗୋଟେ ପଥର ଚକିଏ ଯେନକି ବିରି କୁଲୁ ସବୁ ଏଠି ଗ୍ରାଇଣ୍ଡର ଲଗେଇଥାନ୍ତି, ହାତେ କିଣିଲେ କିଣିଲେ ପିସି ହେବ। ଆମର ନାଁ ଗୋଟେ ଅଛି ଭିତରେ ଦେଇକିରି ତାକୁ ବାଡ଼ି ଧରିକିରି ଢୁକ ଟିକେ ଟିଙ୍କି ହବ ଆଉ ବହୁତ ପୁରୁଣା ଜିନିଷ ହେନ୍ତା ମିଲେନି ସହଜ କମ୍ ମିଲ୍ସି କିନ୍ତୁ ସାଉଣ୍ଡ ନ କଲେ ନେଇ ବି ଦେଖିଥିବେ ଏନ୍ତାଟା ସମ୍ବଲପୁରିଆ ଏନ୍ତା